ଶୁଣନ୍ତୁ ସଭାଜନେ ହେ ଦେଇ ମନ କର୍ଣ୍ଣ, ଶାଶୁ ବୋହୂ କଳି କଥା ଦେବି ମୁଁ କହିଣ। ସୁନ୍ଦର ଗ୍ରାମରେ ଏକ ଘରଟିଏ ଥିଲା, ଶାଶୁ ବୋହୂ ରହୁଥିଲେ ସେ ଘରେ ଯେ ଭଲା, ଭାଇନା ସେ ଘରେ ଯେ ଭଲା। ଆରମ୍ଭ ଦିନରେ ସବୁ ଭଲ ହେଉଥିଲା, ସମୟ ସମୟ କଳି ଆରମ୍ଭ ହୋଇଲା, ଭାଇନା ଆରମ୍ଭ ହୋଇଲା। ସକାଳୁ ସକାଳୁ ବହୁ କାମକୁ କରଇ, ତଥାପି ଶାଶୁ ତାହାକୁ ଖରାପ କହଇ, ଭାଇନା ଖରାପ କହଇ। ଏମିତି କାମକୁ ଯେ କରୁଛୁ ତୁ କାହିଁ, ମୋ ପୁଅର ଭାଗ୍ୟକୁ ଯେ ଆସିଲୁ କି ପାଇଁ। ବହୁ ଶୁଣି ଶୁଣି ଆଖିରୁ ଲୁହକୁ ଝରାଇ, ମନର ଦୁଃଖ କାହାକୁ ନ ପାରିଲା କହି, ଭାଇନା ନ ପାରିଲା କହି। ପୁଅ ଥିଲା ମା ଆଉ ସ୍ତ୍ରୀର ମଧ୍ୟରେ, କାହାର ପକ୍ଷ ନବ ଭାବୁଛି ମନରେ। ଦିନେ ଶାଶୁ ହୋଇଲା ଯେ ବହୁତ ଅସୁସ୍ଥ, ଘର ଲୋକ ଦେଖି ହେଲେ ବହୁତ ଯେ ବ୍ୟସ୍ତ, ଭାଇନା ବହୁତ ଯେ ବ୍ୟସ୍ତ। ଯେଉଁମାନେ ଥିଲେ ନିଜର ତ କହୁଥିଲେ, ଦୁଃଖ ବେଳେ ସବୁ ଭାଇ ଦୂରେ ଘୁଞ୍ଚି ଗଲେ। ବହୁ ଦେଖି କଲା ଶାଶୁର ଯେ ଯାଇ ସେବା, ଦିନ ରାତି ପାଖରେ ରହିଲା ଯାଇ ବାବା, ଭାଇନା ରହିଲା ଯାଇ ବାବା। ଔଷଧ ଦେଲା ତାହାକୁ ଖାଇବାକୁ ଦେଲା, ମା ଭଳି ଯତ୍ନରେ ତା ସେବା ତ କରିଲା। ଧୀରେ ଧୀରେ ଶାଶୁ ଦେହ ସୁସ୍ଥ ହୋଇଗଲା, ପାଖରେ କେହି ନାହାନ୍ତି ବୁଢ଼ୀ ତ ଦେଖିଲା, ଭାଇନା ବୁଢ଼ୀ ତ ଦେଖିଲା। ଶାଶୁ ଆଖି ଖୋଲି ଦେଖିଲେ ଯେ ସେହିଠାରେ, ବୋହୂ ବସି ଅଛି ତାର ମୁଣ୍ଡର ପାଖରେ। ଆଖିରୁ ଲୁହ ଝରିଲା ତାର ଧାର ଧାର, ଭୁଲ ବୁଝିଲା ଯେ ବୁଢ଼ୀ ସେଦିନ ପାର, ଭାଇନା ସେଦିନ ପାର। ସୁବିଧା ପଡ଼ିଲେ ଯେ ବାବୁ ସମସ୍ତେ ରହନ୍ତି, ଅସୁବିଧା ପଡ଼ିଲେ ହେ ଛାଡ଼ି ନ ଯାଆନ୍ତି, ଭାଇନା ଛାଡ଼ି ନ ଯାଆନ୍ତି। କ୍ଷମା କର ଝିଅ ବୋଲି ବୁଢ଼ୀ ତ କହିଲା, ତୁମେ ମୋର ଝିଅ ରହିବ ଯେ ସଦା ଭଲା। ଶାଶୁ ବୋହୂ ଗଲେ ଦୁହେଁ କୋଳା କୋଳି ହୋଇ, ସୁଖରେ ରହିଲେ ସେ ତ କାଳ କାଳ ଯାଇ, ଭାଇନା ସବୁଦିନେ ଯାଇ। ଏତିକି କହି କାହାଣୀ କରୁଛି ମୁଁ ଶେଷ, ଘରେ ମିଳିମିଶି ରହିଲେ ସୁଖ ଯେ ଅଶେଷ। ଛୋଟିଆ ପୁରାଣ ବାବୁ ଦେଲି ମୁଁ ବୁଝାଇ, ଦୋଷ ଥିଲେ କ୍ଷମା ଦବ ମୋ ପଣ୍ଡିତ ଭାଇ, ଭାଇନା ମୋ ପଣ୍ଡିତ ଭାଇ। କିଛି ନ ଜାଣିକି ବାବୁ ଗାହୁଛି ଗାହାଣ, ସମାଜରେ କିଣୁ ଅଛି ସମସ୍ତଙ୍କ ଜାଣ। କିଛି ନ ଜାଣି ବାବୁ ମୁଁ ଗାଉଛି ଗାହାଣ, ଧୀରେ ଧୀରେ ଚେଷ୍ଟା ମୁଁ ଯେ କରୁଅଛି ପୁଣ। ଶିଖିଗଲେ ବାବୁ ମୁଁ ଯେ ବହୁତ ଗାଇବି, ଲୋକଙ୍କର ମନକୁ ଯେ ଅଶେଷ ମୋହିବି, ଭାଇନା ଅଶେଷ ମୋହିବି। ମ୍ୟୁଜିକ ନାହିଁ କି ମୋର କ୍ୟାମେରା ତ ନାହିଁ, ସେମିତି କି ବାବୁ ମୁଁ ତ ଗାଉଅଛି ରହି। ସପୋର୍ଟ କଲେ ଭାଇନା ବହୁତ ଗାଇବି, ଗାଇ ଗାଇ ଲୋକଙ୍କର ମନକୁ ତୋଷିବି, ଭାଇନା ମନକୁ ତୋଷିବି। ଏଣୁକରି ସଭାଜନେ ଯୋଡ଼ୁଅଛି ହସ୍ତ, ସବସ୍କ୍ରାଇବ କରିଦବ କହୁଛି ବିଶେଷ। ଲାଇକ୍ କମେଣ୍ଟ ଆଉ ସବସ୍କ୍ରାଇବ କରିକି, ଚ୍ୟାନେଲକୁ ମୋହର ହେ ସପୋର୍ଟ କରିବ, ଭାଇନା ସପୋର୍ଟ କରିବ।